रात्रि कौन भावुचु तू तू एया भावुचु ना जदि प्रति सप्ताह तो पाको एबे चली आसंती ताहाले तू कौन करिबु मु कहुचि सुन तते जदि प्रति सप्ताह मो पाको एबे चली आसंती ना ताहाले मु तांकु नाही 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 मते लाज लागुचि रात्रि प्रत्युष तमे हाँ मु काय मु कोण तमरो मु कास परबिनी नाही प्रत्युष एक्चुअली तमे आज फर्स्ट टाइम पे तमे निजो इच्छा रे मु रूम कास छ सते पे एबे भी मु निजो को विश्वास करि पोनी रात्रि काय के छि पचरिबनी काहे की तुमको मो मन कथा कह रात्रि बेले बेले कि अकुआ कथा ए छाती तले चापिए रही जाए ना कही हुए ना सही हुए जे पर्यंत से कथा छाती चिरी बाहर को न बाहर ना से पर्यंत बहुत कष्ट ना भोग हुए ना शोष हुए ना नीत आसे ना ये मन बुझे यारी ना बोधे भल पाइबा मो छाती तले भी सेमिति किछि अकुआ कथा चापी रही जहां मु तुमको कहया को चाहूँ खाली तमक कुह प्रत्युष तम मुहर तम से कथा सुनिया पे मु केबे टू वेट करची आ आज तम से अपेक्षा समय सरी जाई छी रात्रि मु तम सार अन्याय करि परबिनी कि तम भल पाया को असम्मान करि परबिनी मु जानि छी तमे मते बहुत भल पा सेति पें त ठीक आस छी तम भल पाइबार उत्तर दबाक आउ मो उत्तर हो जी आई लव यू प्रत्युष तमे सत्य कहो जो प्रत्युष तमे सत्य रे मते भलो पा हे भगवान ए सब मु कौन भावुची मो स्वप्न सब सत हबो ना ए प्रत्युष कहो ना मु भावना सत हबो ना मु तुमको पाइबी ना निश्चय पाइबी काहे कि ना मु तुमको पाइबा पई मोर प्रथम पद आग को बढ़े सारी छी बस खाली डैड राजी हेला तमे मोर आ मु तमर हे जीवी आम मझे काहा को भी आसीबा को देबिनी से संध्या को भी नुहे ए प्रत्युष भी केमतिया मनुष्य के जानी महिला पैंट शर्ट सब सफा नकरि पके रखि छन महिला पी जीवो ने हे भगवान प्रत्युष को निजर करने निश्चय यहाँ रात्रि माँ गोटे चाल ये चिठी जदि प्रत्युष बाबू हाथ में पड़े तेल तो बड़ा असुविधा हो रात्रि माँ भिला प्रत्युष बाबू जीवन को आसिले ना प्रत्युष बाबू जीवन टा पूरा नर्क पलटि ना ना ये चिठी प्रत्युष बाबू हाथ में पड़ा उचित नुह रेखा गोविंद
ଏସବୁ କାହାର ନେଇକି ଯାଉଛୁ? ଏଇ ପ୍ରତୁ ସାହୁଙ୍କର ମଇଳା ହେଇକି ପଡ଼ିଥିଲା ତ, ଟିକେ ସଫା କରିବାକୁ ନେଉଛି। କାଇଁ ସେ କ'ଣ ଲାଟସାପ? ତାର ତ ସଫା କରିବୁ। ଲାଟସାପ ନହେଲେ ବି ସିଏ ଘର ଜଣେ ମଣିଷ ନା। ଚପ୍, ଖବରଦାର, ତାକୁ ଯଦି ତୁ ଏ ଘର ମଣିଷ ବୋଲି କହୁ। ଦେଖୁଛି ସେ ଚନ୍ଦ୍ରକାନ୍ତର ମୁଣ୍ଡ ଖରାପ ହେଇଗଲାଣି। ବାହାର ଲୋକ ଗୁଡ଼ାଙ୍କ ଘର ଲୋକ କହି କହି ଏମାନଙ୍କୁ ବି ସେ ରୋଗଟା ଡେଇଁବା ଆରମ୍ଭ କଲାଣି। ମାସକୁ ମାସ ପ୍ରତ୍ୟୁଷ ତତେ ଦରମା ଦେଉନି ଯେ ତୁ ତା କାମ କରିବୁ। ମା, ପ୍ରତ୍ୟୁଷ ବାବୁ ମୋତେ ମୋ ପୁଅ ଭଳିଆ ଲାଗନ୍ତି। ଆଉ ପୁଅର କେହି ଖଣ୍ଡ ପ୍ୟାଣ୍ଟ ସାର୍ଟ ସଫା କରିଦେଲେ ଅସୁବିଧା କ'ଣ? ହଁ, ଆପଣଙ୍କର ଯଦି କିଛି କାମ ଅଛି ମୋତେ କୁହନ୍ତୁ, ମୁଁ କରିଦେବି। କିଛି ଦରକାର ନାହିଁ, ତୋ ପୁଅ କାମ କରିବାକୁ ଯାଉଛୁ ତ, ଯା କର। ହେଲେ ଗୋଟେ କଥା ମନେ ରଖ, ତା ପାଇଁ ଏ ଘର ପ୍ରତି ଯେଉଁଦିନ ବିଶ୍ୱାସଘାତକତା କରିଥିବାର ମୁଁ ଶୁଣିବି, ତାହେଲେ ସେଇଦିନ ତୁ ଏ ରେଖାକୁ ଚିହ୍ନିବୁ। ଯାଇଠୁ ରାଧେ କୃଷ୍ଣ, ଚାକରଟାକୁ ଦେଖ, ବାପ ପୁଅର ସମ୍ପର୍କ ଯୋଡ଼ିଲାଣି। ପ୍ରତ୍ୟୁଷ! ହଁ ୟେସ୍ ସାର୍। ଆରେ ସେଠି କ'ଣ କରୁଛ? ସେ ଫାଇଲ୍ଟା ଦିଅ। ପ୍ରତ୍ୟୁଷ, ମୁଁ ସେ ଫାଇଲ୍ କଥା କହୁନଥିଲି, ଏ ଫାଇଲ୍ କଥା କହୁଥିଲି। ଓହୋ, ସରି ସାର୍, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ। ହଁ, ଜାଣିଛି, ଜାଣିପାରୁଛି। ଆଉ ତମେ ଅନ୍ୟମନସ୍କ କାହା ପାଇଁ ରହୁଛ ସେଇଟା ବି ଜାଣିଛି। କେବେଠୁ କ'ଣ ସାର୍? କମନ୍ ୟାର୍, ମତେ ଲୁଚେଇ ଲାଭ କ'ଣ? ଆରେ ଅଫିସରେ ସିନା ମୁଁ ତୁମ ବସ୍, ହେଲେ ବାହାରେ ବାହାରେ ତ ମୋତେ ଫ୍ରେଣ୍ଡ ବୋଲି ଭାବିପାର। ଏ, ୟୁ ଆର୍ ଇନ୍ ଲଭ୍? ୟେସ୍ ସାର୍। ନୋ ସାର୍, ବିଲକୁଲ ନା, ବିଲକୁଲ ନା, ମୋଟେ ନୁହେଁ ସାର୍। ସରି ପ୍ରତ୍ୟୁଷ, ମାଇ ଡିଅର୍ ଫ୍ରେଣ୍ଡ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ ମାନିପାରିବିନି। ଆରେ ନିଜ ଭିତରେ ନିଜେ ହଜିଯିବା, ସବୁବେଳେ ଏମିତି ବୁଡ଼ିକି ରହିବା ଆଉ ଅନ୍ୟମନସ୍କ ହେଇକି ନିଜ କାମ ଭୁଲ କରିବା, ଏସବୁ ହେଉଛି ପ୍ରେମର ଲକ୍ଷଣ। ଆଉ ଏସବୁ ଲକ୍ଷଣ ତମ ଭିତରେ ଦେଖାଯାଉଛି। ଆଚ୍ଛା, ସେ ଲକି ଗାର୍ଲଟା କିଏ? ନା ସାର୍, ଝିଅ ନୁହଁ। ଝିଅ ନୁହଁ, ଆଇ ମିନ୍ ପୁଅ ନୁହଁ। ପୁଅ ନୁହଁ? ଓ ମାଇ ଗଡ୍, ଓ ମାଇ ଗଡ୍। ଆକ୍ଚୁଆଲି ଆଇ ମିନ୍ ସାର୍, ଲକି ନୁହଁ, ଲକି ନୁହଁ। ସେ ଲକି ଗାର୍ଲଟା କିଏ? ନା ସାର୍, ଝିଅ ନୁହଁ। ଝିଅ ନୁହଁ, ଆଇ ମିନ୍ ପୁଅ ନୁହଁ। ପୁଅ ନୁହଁ? ଓ ମାଇ ଗଡ୍, ଓ ମାଇ ଗଡ୍। ଆକ୍ଚୁଆଲି ଆଇ ମିନ୍ ସାର୍, ଲକି ନୁହଁ, ଲକି ନୁହଁ। ନିଅ, ପାଣିଟା ପିଇ ଦିଅ। ଆରେ ପିଇ ଦିଅ, ପିଅ। ଠିକ ଅଛି ପ୍ରତ୍ୟୁଷ, ନାଁଟା କହିବା ନିହାତି ଦରକାର ନାହିଁ, ସମୟ ଆସିଲେ ଅଟୋମେଟିକ୍ ଜଣାପଡ଼ିବ ନା, କ'ଣ କହୁଛ ସାର୍? ବାଇଦେବା ପ୍ରତ୍ୟୁଷ, ମୋତେ ଲାଗୁଛି ତମେ ସେ ଝିଅ ପ୍ରତି ବହୁତ ଅନ୍ୟାୟ କରୁଛ। ଆରେ
ଯେତେବେଳେ ବି ଦେଖ ତମେ କାମରେ ହିଁ ବୁଡ଼ି ରହୁଛ, କାମ କାମ କାମ। ସେ ଝିଅକୁ ଟାଇମ୍ କେତେବେଳେ ଦେଉଛ? ଟାଇମ୍? ହଁ ଟାଇମ୍। ଆରେ ଏପଟେ ତମେ ଲଭ୍ କରୁଛ, ସେପଟେ ନିଜକୁ କାମରେ ବ୍ୟସ୍ତ ରଖୁଛ। ଆରେ ସେ ଝିଅର ତ ତମ ପାଖରେ କିଛି ଏକ୍ସପେକ୍ଟେସନ୍ ଥିବ, ତମ ସହିତ କଥା ହେବାକୁ ତାର ଇଚ୍ଛା ଥିବ, ସେ ବି ଚାହୁଁଥିବ ତମ ସହିତ କିଛି ସମୟ ବିତେଇବା ପାଇଁ। ଓହୋ, ତମେ ଏଇ କାମ ଫାମ ସବୁ ବନ୍ଦ କଲ? ଆରେ ତାକୁ ନେଇକି ତମେ ଫିଲ୍ମ ଯାଅ, ପାର୍କ ଯାଅ, ପାର୍ଟି ଫାର୍ଟି ଆଟେଣ୍ଡ କର। ଆରେ ବାହାଘର ପୂର୍ବରୁ ଯେତିକି ଏନ୍ଜୟ କରିବା କଥା କରିଦିଅ, ତାପରେ ଆଉ ମୌକା ମିଳିବନି, ସୁଯୋଗ ମିଳିବନି। ମାନେ ମୋତେ ଦେଖିକି ତମେ ଜାଣିପାରୁନ? ଅବଶ୍ୟ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ସେଥିପାଇଁ ସେମିତିଆ ସୁଯୋଗ ମୋତେ ମିଳିନଥିଲା। ବଟ୍ ପ୍ରତ୍ୟୁଷ, ୟୁ ଆର୍ ଏ ଲକି ଗାଏ। ଯଦି ସତରେ ତମେ ତାକୁ ବହୁତ ଭଲ ପାଉଛ, ତାହେଲେ ୟାର ତମ ଗର୍ଲଫ୍ରେଣ୍ଡକୁ ନେଇ ତମେ ଲାଇଫ୍ରେ ଗୋଟେ ରୋମାଣ୍ଟିକ୍ ଡେଟିଂରେ ଯାଅ, ମସ୍ତି କର, ଉପଭୋଗ କର, ଏନ୍ଜୟ କର। ଆପଣ ତ ଗୁରୁ ସାର୍, ଆଜି ପରଠୁ ତ ଏ ଗୁରୁ ଜ୍ଞାନକୁ ମୁଁ ମୋ ଲଭ୍ ଷ୍ଟୋରିରେ ଆଡ଼୍ କରିଦେଲି। ସନ୍ଧ୍ୟା ଚାଲ ନା ଫିଲ୍ମ ଯିବା। କ'ଣ କହିଲେ, ଫିଲ୍ମ? ଆରେ ବାବା, ଫିଲ୍ମ ଦେଖିବା ପାଇଁ ଡାକୁଛି, କୌଣସି ଭୂତପ୍ରେତ ଦେଖିବାକୁ ଡାକୁନି। ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ ଯେ? ପ୍ରତ୍ୟୁଷ ବାବୁ, ଆପଣ ଗୋଟେ କାମ କରନ୍ତୁ, ଟିକେ ହସ୍ପିଟାଲ ଯାଇକି ବ୍ରେନ୍ ଚେକଅପ୍ କରନ୍ତୁ। ବ୍ରେନ୍ ଚେକଅପ୍ କ'ଣ ପାଇଁ? ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ ଠିକ୍ ନାହିଁ। ସକାଳୁ ସକାଳୁ ଆପଣ ଏତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କାହିଁ କରୁଛନ୍ତି? ଆରେ ଇଆଡ଼ୁ ସିଆଡ଼ୁ କ'ଣ କହିଲି, ମୁଁ ତ ତୁମକୁ ଫିଲ୍ମ ଦେଖିବା ପାଇଁ ଡାକିଲି। ତମେ କ'ଣ ଚାହୁଁନ ମୋ ସାଙ୍ଗରେ ଫିଲ୍ମ ଯିବା ପାଇଁ? ହଁ, ନା ନା ନା, ମୁଁ ମୋଟେ ଚାହୁଁନି। ଆରେ ଗୁରୁ କେନ ଭୁଲ କେମିତି ହେଇଯିବ? ମାନେ? ନା ନା ନା, କିଛି ନା କିଛି ନା। ବାଇ ଦ ୱେ, ତମକୁ ମୋ ସାଙ୍ଗରେ ଫିଲ୍ମ ଦେଖିବାକୁ ଯିବାକୁ ପଡ଼ିବ। ହଁ। ଆରେ ଜବରଦସ୍ତି ନା କ'ଣ? ହଁ ଜବରଦସ୍ତି, କାହିଁ ମୋର କ'ଣ ତମ ଉପରେ ଜୋର କରିବା ଅଧିକାର ନାହିଁ? ହଁ ଅଛି ଯେ, କିନ୍ତୁ ଅଛି ନା, ଦେନ୍ ନୋ ଆର୍ଗୁମେଣ୍ଟ। ଆଜି ଇଭିନିଂରେ ରେଡି ହେଇଥିବ, ଆମେ ଦୁଇ ଜଣ ମୁଭି ଦେଖିବାକୁ ଯିବା, ବାସ୍। ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରତୀଶ ବାବୁ, କିଏ ଯଦି କୁଆଡ଼େ ଯାଉଛି ବୋଲି ପଚାରିବେ ମୁଁ ତାଙ୍କୁ କ'ଣ କହିବି? କିଛି ଗୋଟେ ବାହାନା କରିଦେବ, କହିଦେବ କ୍ଲାସ୍ ଅଛି। କ୍ଲାସ୍? ପୁଣି ରାତିରେ? ଓହୋ, ଦେନ୍ କହିଦେବ ମାର୍କେଟ ଯିବ, ନହେଲେ ସାଙ୍ଗ ଘରକୁ ଯିବ, ଆରେ କିଛି ବି କହିଦିଅ, କିନ୍ତୁ ଯିବ ନିଶ୍ଚୟ। ସତରେ ପ୍ରତ୍ୟୁଷ ବାବୁ, ଆପଣ ପୁରା ପାଗଳ ହେଇଯାଇଛନ୍ତି। ହଁ, ତମେ ତ ମୋତେ ପାଗଳ କରିଦେଇଛ। ଆଉ ଏବେ ଏ ପାଗଳ ଯାହା କହିବ ତମକୁ ମାନିବାକୁ ପଡ଼ିବ, କାହିଁକିନା ତମେ ଭଲ କି ଜାଣିଛ। ତାପରେ ଏ ପାଗଳ କିଛି ବି କରିବ। ଇଏ ତ ପୁରା ଦାଦାଗିରି ପ୍ରତ୍ୟୁଷ ବାବୁ। ୟେସ୍ ସୁଇଟା। ହେ ଭଗବାନ, ପ୍ରତ୍ୟୁଷ ବାବୁ ଆଜି ଆପଣ କେମିତି କେମିତି ଶବ୍ଦ କହୁଛନ୍ତି। ଯାଆନ୍ତୁ, ମୋର ଆପଣଙ୍କ ସାଙ୍ଗରେ କଥା ହେବାର ନାହିଁ, ଦୁଷ୍ଟ। ମୁଁ ଦୁଷ୍ଟ ଆମେ କ'ଣ କଲି? ହେ ଭଗବାନ, ମୋ ଜୀବନରେ ଏମିତି ସବୁ କ'ଣ ହେଉଛି? ଏ ଲଭ୍, ସୁଇଟ୍ ହାର୍ଟ, କେମିତିଆ କେମିତିଆ ୱାର୍ଡ ଶୁଣୁଛି ମୁଁ। ମୋ ହାର୍ଟଟା ଏତେ ଜୋରେ କାହିଁକି ଚାଲୁଛି? ହେ ଭଗବାନ, ଭଲ ପାଇବାରେ କ'ଣ ଏମିତି ସବୁ ହୁଏ?
ଏଠି କ'ଣ ମୁଁ ବହୁତ ସୁନ୍ଦର ଦିଶୁଛି? ବହୁତ ବି ଅଧିକ, ଜଷ୍ଟ ଲାଇକ୍ ଏ ଫେରି। ତମକୁ ଏତେ ସୁନ୍ଦର ଗେଟଅପ୍ରେ ଦେଖିସାରିଲା ପରେ ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ୟୁ ନୋ, ଆଉଟ୍ ଅଫ୍ କଣ୍ଟ୍ରୋଲ। ଆଜି ପୂର୍ବରୁ ମଲ୍ହାର କେବେ ରାତ୍ରିକୁ ଏଇ ନଜରରେ ଦେଖିନଥିଲା। ମୋର ଅତୀତ ଥିଲା, ମୁଁ ମୋର ସେ ଅତୀତର ଡାର୍କ ସାଇଡ୍‌କୁ କେବେ ବି ମନେ ରଖିବାକୁ ଚାହୁଁନି। ମୁଁ ତମର ସ୍ମୃତିକୁ, ସବୁ ସ୍ମୃତିକୁ ନଷ୍ଟ କରିଦେବାକୁ ଚାହୁଁଛି। ମୁଁ ମୋର ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଚାହୁଁଛି, ଆଉ ମୋର ବର୍ତ୍ତମାନ ହେଉଛନ୍ତି ପ୍ରତ୍ୟୁଷ, କେବଳ ପ୍ରତ୍ୟୁଷ। ମଲ୍ହାର, ତମେ ଦିନେ ମୋ ସହିତ ଭଲ ପାଇବାର ଡ୍ରାମା କରି ମୋତେ ଧୋକା ଦେଇଥିଲ ନା, ଆଜି ମୁଁ ତମକୁ ଦେଖେଇବି ଭଲ ପାଇବା କ'ଣ। ପ୍ରତ୍ୟୁଷ ମୋତେ ଏତେ ଭଲ ପାଇବେ ଯେ, ଏତେ ଭଲ ପାଇବେ ଯେ ଆମ ଭଲ ପାଇବାର ଚର୍ଚ୍ଚା ଏ ସାରା ସହରରେ ହେବ। ଆଜିଠାରୁ ପ୍ରତ୍ୟୁଷ ହେଉଛନ୍ତି ମୋର ବର୍ତ୍ତମାନ, ମୋର ଭବିଷ୍ୟତ, ଆଉ ମୋ ଜୀବନ ବି। ସତ କହୁଛି, ମୁଁ ଯେତେବେଳେ ବି ତୁମକୁ ଦେଖେ ତୁମ ଭିତରେ ମୋ ଜୀବନକୁ ଖୋଜିପାଏ, ମୋ ଭଲ ପାଇବାକୁ ଖୋଜିପାଏ। ତୁମେ ହିଁ ମୋ ଭଲ ପାଇବା ସନ୍ଧ୍ୟା, ମୁଁ ଖାଲି ତୁମକୁ ହିଁ ଭଲ ପାଏ। ଆଇ ଲଭ୍ ୟୁ ସନ୍ଧ୍ୟା, ଆଇ ଲଭ୍ ୟୁ ସନ୍ଧ୍ୟା, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ। ପ୍ରତ୍ୟୁଷ ବାବୁଙ୍କ ମେସେଜ, ସନ୍ଧ୍ୟାବେଳେ ରେଡ୍ କଲର୍ ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଫିଲ୍ମ ଯିବ, ରେଡ୍ ମୋର ଫେଭରେଟ୍ କଲର୍। ହେ ଭଗବାନ, ପ୍ରତ୍ୟୁଷ ବାବୁଙ୍କୁ ଟିକେ ବୁଝାଅ, ସେ ଏମିତି ପାଗଳଙ୍କ ପରି କାହିଁକି ହେଉଛନ୍ତି? ସନ୍ଧ୍ୟା। ହଁ ଭାଉଜ, ମୋତେ କ'ଣ କହୁଛ? ଏଠି ଆଉ କାହା ନା ସନ୍ଧ୍ୟା ଅଛି କି? ତମକୁ କହିବିନି ତ ଆଉ କାହାକୁ କହିବି? ଚା ସରିଲାଣି କି ନାହିଁ? ଆଇ ରାଗିକି ମୋତେ ଗାଳି ଦେଇସାରିଲେଣି, ତମ ପାଇଁ ମୁଁ ଗାଳି ଶୁଣୁଛି। ସରି ଭାଉଜ, ଆଉ ବାସ୍ ଦୁଇ ମିନିଟ୍, ଚା'ଟା ଭଲ କି ନ ଫୁଟିଲେ ଭଲ ଲାଗିବନି। ହଁ ହଁ ଜାଣିଛି, ମୋତେ ଆଉ ଚା ତିଆରି କରିବା ଶିଖାଅନି, ଜଲ୍ଦି ସାରିକି ଆଇଙ୍କୁ ଚା ଦେଇ ଆସ। ମେସେଜ କାହାର? ତମର ତ କଲେଜ ଛୁଟି ଅଛି, ଆଜିକାଲି ଅଫିସ ବି ଯାଉନ, ତାହେଲେ ତମକୁ ଏତେ ମେସେଜ କିଏ ପଠାଉଛି? ଆକ୍ଚୁଆଲି ଭାଉଜ, ଇଏ ମୋ କଲେଜ ସାଙ୍ଗ ମିନି, ତାର ଆଜି ବର୍ଥଡେ ଅଛି ତ, ସେଇଥିପାଇଁ ସିଏ ବାରମ୍ବାର ମେସେଜ କରୁଛି ତା ବର୍ଥଡେକୁ ଯିବା ପାଇଁ। ଓ, ତାହେଲେ ଆଜି ଇଭିନିଂରେ ତମେ ବର୍ଥଡେ ପାର୍ଟିକୁ ଯାଉଛ? ନାଇଁ ଭାଉଜ, କେମିତି ଯିବି, ଘରେ ଏତେ ସବୁ କାମ ଅଛି, ଯିବା କ'ଣ ସମ୍ଭବ? ହେଲେ ସିଏ କ'ଣ ବୁଝୁଛନ୍ତି? ସିଏ ବୁଝୁଛନ୍ତି କିଏ? ମାନେ ମୋ ସାଙ୍ଗ ମିନିର ବାପା ମା, ତାଙ୍କର ଗୋଟେ ଜିଦ, ସନ୍ଧ୍ୟା ତମେ ଯେମିତି ବି ହଉ ବର୍ଥଡେ ପାର୍ଟିକୁ ଆସିବ। ଭାଉଜ, ତମେ କହିଲ, ଯିବା କ'ଣ ସମ୍ଭବ? ସେ କଥା ତମେ ଜାଣିଥିବ, ଚା ନେଇକି ଜଲ୍ଦି ଆଇଙ୍କୁ ଦେଇ ଆସ। ବାପ ରେ ବାପ, ବଞ୍ଚିଗଲି। ରେଡ୍ କଲର୍ ଡ୍ରେସ୍ ସାଙ୍ଗରେ ଚୁଟି ଖୋଲା ଛାଡ଼ିବ, ଚୁଟି ଖୋଲା କଲେ ତମେ ବହୁତ ସୁନ୍ଦର ଦେଖାଯାଅ। ପ୍ରତ୍ୟୁଷ ବାବୁ, ଆପଣ ବି। ସନ୍ଧ୍ୟା, ଆରେ ଚା ଆଣିବାକୁ କେତେ ସମୟ ଲାଗୁଛି? ନଉଛି ନଉଛି ଭାଉଜ। ଓ ମାଇ ଗଡ୍,
केमिति व्रतपत सब करती यार मो द्वारा तो यह सब हो पारे एंड आई अल्सो डोंट बिलीव इन दिस थिंग्स व्हाट इज दैट सावित्री व्रत सुदशा व्रत ब्ला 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 कौन कौन सब व्रत टेल मी सुधा एक्चुअली कौन दैट लेडी तर हस्बैंड को डेथ हस्बैंड को जमा पाखु बचे नहीं आसला इज दैट पॉसिबल आई डोंट थिंक सो आई थिंक इट्स ऑल स्टो नो नो सुधा मुझु पार्टी ड्रिंक्स डांस ये सब छाड़ी देची एक्चुअली मो आंटी मत बदली देचंती यू नो